ବସୁନ୍ଧରା ଯୋଜନାରେ ଗାଇସିଲଟ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ହିତାଧିକାରୀ ପ୍ରଶାସନିକ ଅବହେଳାର ଶିକାର ହେଉଥିଲେ। ଏନେଇ ବିଭିନ୍ନ ସମୟରେ ଦାବି ଧାରଣା ଓ ଅନଶନ ଚାଲିଥିଲା। ବାସଗୃହହୀନ ପ୍ରତ୍ୟେକ ହିତାଧିକାରୀଙ୍କୁ 4 ଡିସମିଲ ଘରଡିହ ଦେବାର ଥିଲା, ଯାହାକି ଲୋକଙ୍କୁ ଜମି ପଟ୍ଟା ତ ଦିଆଯାଇଥିଲା, ମାତ୍ର ଜମି ଚିହ୍ନଟ କରି ପ୍ରଦାନ କରାଯାଇନଥିଲା। ଏଣୁ ଗୋବର୍ଦ୍ଧନ ଭୋଇଙ୍କ ନେତୃତ୍ୱରେ ଆଦିବାସୀ, ଓବିସି ଓ ଦଳିତ ସେନା ଦୀର୍ଘ ଦିନ ଧରି ସଂଘର୍ଷ ଜାରି ରଖିଥିଲା। ଏନେଇ ସଂଗଠନ ତରଫରୁ ଚରମ ବାଣୀ ଦିଆଯାଇ ଗାଇସିଲାଟ ତହସିଲ ଅଫିସ ଘେରାଉ କରାଯାଇଥିଲା। ପରେ ପ୍ରଶାସନ ତତ୍ପରତା ଦେଖାଇ କାମ କରିଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ତହସିଲ ତରଫରୁ ବୁରମୁଣ୍ଡାର 73 ଜଣଙ୍କୁ ଜମି ଚିହ୍ନଟ କରି ଅଧିକାର ଦିଆଯାଇଛି। ଆଜି ସାଂସ୍କୃତିକ ଶୋଭାଯାତ୍ରା ବୁରମୁଣ୍ଡା ପରିକ୍ରମା କରିଥିଲା। ଏହାପରେ ଏନେଇ ସଂଗ୍ରାମୀ ଓ ସମ୍ପୃକ୍ତ ଅଧିକାରୀଙ୍କୁ ବୁରମୁଣ୍ଡା ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସେନାର ନେତା ଗୋବର୍ଦ୍ଧନ ଭୋଏ, ତହସିଲଦାର ଗଙ୍ଗାରାମ ବୁଡ଼େକ ସମେତ ଯୋଗେଶ୍ୱର ପ୍ରଧାନ, ସଞ୍ଜୟ ଜର୍ଜରିଆ, ଗୋପାଳ ଭୁଏ, ରଙ୍କମଣି ପ୍ରଧାନ, ଝସକେତନ ପ୍ରଧାନ, ଯଶବନ୍ତୀ ଛିଚୁଆ, ନାରାୟଣ ବରିହା, ଅଚ୍ୟୁତ ସାହୁ, କୈଶାଳ ଷାଣ୍ଢ ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।